ଫ୍ରେଣ୍ଡସ୍, ଆମେ ଖାଉଥିବା ଶାଗ, କ୍ଷୀର, କଦଳୀ ଇତ୍ୟାଦି ଖାଦ୍ୟରୁ ଆମେ ଧାତୁସାର ପାଇଥାଉ। ଯଦି ଆମେ ଏପରି ଖାଦ୍ୟ ପାଇନଥାଉ, ଏହାର ଅଭାବରେ ରକ୍ତହୀନତା, ଅସ୍ଥିବଙ୍କା ଏବଂ ଗଳଗଣ୍ଡ ଇତ୍ୟାଦି ରୋଗ ଦେଖାଯାଏ। ଏବଂ ଯେଉଁ ପିଲାମାନେ ମଧ୍ୟ ଧାତୁସାର ସମ୍ବନ୍ଧୀୟ ଖାଦ୍ୟ ପାଇନଥାନ୍ତି, ସେମାନଙ୍କ ମାନସିକ ବିକାଶରେ ବାଧା ସୃଷ୍ଟି ହୋଇଥାଏ, କାହିଁକି ନା ଧାତୁସାର ଖାଦ୍ୟ ଖାଇବା ଦ୍ୱାରା ହିଁ ଶରୀରରେ ରକ୍ତ ବୃଦ୍ଧି ହୋଇଥାଏ। ଚୁନା ମାଛରେ ମଧ୍ୟ ଧାତୁସାର ଅଛି, କିନ୍ତୁ ଆମିଷ ଖାଇବା ଦ୍ୱାରା ବ୍ରହ୍ମଚର୍ଯ୍ୟ ସମ୍ଭବ ହୁଏ ନାହିଁ। ସୋ ଏଇଠି କେବଳ ଭେଜିଟେବଲ୍ସ ବିଷୟରେ ଆପଣ ଜାଣନ୍ତୁ। 200ଟି ଅଣ୍ଡାରେ ଯେତିକି ଭିଟାମିନ୍ ଥାଏ, ଗୋଟିଏ କମଳାରେ ହିଁ ସେତିକି ମାତ୍ରାରେ ଭିଟାମିନ୍ ଥାଏ। ଲୁଣରେ ମଧ୍ୟ ଧାତୁସାର ଥାଏ। ଏସବୁ ଖାଦ୍ୟରୁ ଯଥା ଶାଗ, କ୍ଷୀର, କଦଳୀ, ଲୁଣରୁ ଆମକୁ ବିଶେଷ ଧାତୁସାର ମିଳିଥାଏ। କିନ୍ତୁ ଆମକୁ ଲୁଣ ପ୍ରତିଦିନ ଅଳ୍ପ ଖାଇବା ଉଚିତ। ତା ସହିତ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ଆମର ଶରୀରର ବୃଦ୍ଧି ହୋଇଥାଏ, ଶରୀର ହୃଷ୍ଟପୃଷ୍ଟ ହୋଇଥାଏ। ଶାଗ, କ୍ଷୀର, କଦଳୀ ଇତ୍ୟାଦି ଖାଦ୍ୟରୁ ସୋଡ଼ିୟମ, କ୍ୟାଲସିୟମ, ଲୌହ, ଗନ୍ଧକ ଇତ୍ୟାଦି ଧାତୁସାର ପାଇଥାଉ। ଶରୀର ବୃଦ୍ଧି ପାଇଁ ବିଶେଷ କରି ଆମକୁ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବାକୁ ପଡ଼ିଥାଏ। ପୁଷ୍ଟିସାର ଜାତୀୟ ଖାଦ୍ୟ ଯଥା ଡାଲି, ସୋୟାବିନ୍, ଛତୁ ଇତ୍ୟାଦି। ମାଛ, ମାଂସ, ଅଣ୍ଡାରେ ବି ଥାଏ, କିନ୍ତୁ ଏହାଦ୍ୱାରା ମନରେ ହିଂସ ପ୍ରବୃତ୍ତି ଆସିଥାଏ। ଭେଜିଟେବଲ୍ସ ଖାଇବା ଦ୍ୱାରା ହିଁ ପ୍ରକୃତ ସାତ୍ତ୍ୱିକ ମନ ହୋଇଥାଏ। ପୁଷ୍ଟିସାର ତଥା ଏପରି ଖାଦ୍ୟ ଖାଇବା ଦ୍ୱାରା ଏହା ପିଲାମାନଙ୍କ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରେ ଏବଂ ନଷ୍ଟ ହୋଇଯାଇଥିବା କୋଷ ବଦଳରେ ନୂତନ କୋଷ ସୃଷ୍ଟି କରିଥାଏ। ଶ୍ୱେତସାର ଜାତୀୟ ଖାଦ୍ୟ, ଏଥିରେ ଚାଉଳ, ଚିନି, ଗୁଡ଼, ଆଳୁ, ମାଣ୍ଡିଆ, ମକା, ସାରୁ, ବାଜରା, ଅଟା, କନ୍ଦମୂଳ ଇତ୍ୟାଦି ରହିଥାଏ। ଏସବୁ ଖାଦ୍ୟ ଖାଇବା ଦ୍ୱାରା ଏହା ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ। ବଳକା ଶ୍ୱେତସାର ଶରୀରରେ ଚର୍ବି ଆକାରରେ ଜମା ହୋଇ ରହେ, ଯେଉଁଥିରୁ ଆବଶ୍ୟକ ସମୟରେ ଶକ୍ତି ମିଳେ। ସ୍ନେହସାର ଜାତୀୟ ଖାଦ୍ୟ, ଏଥିରେ ତେଲ, ଘିଅ, ଲହୁଣୀ ଆଦି ସବୁ ରହିଥାଏ। ଏସବୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ ଏବଂ ଚର୍ମ ଚିକ୍କଣ ରହିଥାଏ। ଆମେ ଜାଣିଲେ ଯେ ଖାଦ୍ୟରେ ଥିବା ପୋଷକ ଗୁଡ଼ିକ ହେଲା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍ ଓ ଖଣିଜ ଲବଣ। ପ୍ରତ୍ୟେକ ଖାଦ୍ୟରେ ପ୍ରାୟ ସମସ୍ତ ପ୍ରକାର ପୋଷକ ଅଳ୍ପ ବା ବେଶୀ ପରିମାଣରେ ଥାଏ। ତାକୁ ଆମେ ସେହି ଜାତୀୟ ଖାଦ୍ୟ ବୋଲି କହିଥାଉ। ଚାଉଳରେ ଅଧିକ ପରିମାଣରେ ଶ୍ୱେତସାର ଜାତୀୟ ଖାଦ୍ୟ ଥିବାରୁ ତାହାକୁ ଶ୍ୱେତସାର ଜାତୀୟ ଖାଦ୍ୟ କୁହାଯାଏ। ଡାଲି, ସୋୟାବିନ୍, ଛତୁ ଆଦିରେ ଅଧିକ ପୁଷ୍ଟିସାର ଥିବାରୁ ତାହାକୁ ପୁଷ୍ଟିସାର ଜାତୀୟ ଖାଦ୍ୟ କୁହାଯାଏ। ଚିନାବାଦାମରେ ଅଧିକ ତେଲ ଥିବାରୁ ତାହାକୁ ସ୍ନେହସାର ଜାତୀୟ ଖାଦ୍ୟ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବାସ୍ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମର ଓମ୍ ମୋଟିଭେଟ୍ ଚ୍ୟାନେଲକୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରି ମୋଟିଭେଟ୍ କରନ୍ତୁ। And thanks for watching. Take care. Love you all. Hari Om.